ପ୍ରାଣ ପୁରୁଷୋତ୍ତମ ଅନନ୍ତପୁରୀ ଜଗତର ନାୟକ ଶ୍ରୀ ଜଗନ୍ନାଥଙ୍କୁ କରକମଳରେ କୋଟି କୋଟି ପ୍ରଣାମ। ମୁଁ କହିବାକୁ ଚାହେଁ, ଆମର 5 ଖଣ୍ଡ ଗାଁ, କଦଳା, କୋଶଳିଆ, କଞ୍ଚିଆ, ବାଲିଗେରି, ହରିଦାସପୁର, ଏ 5 ଖଣ୍ଡ ଗାଁର ଲୋକମାନଙ୍କୁ ନେଇକରି ଆଜି ଆମର ଗୋଟେ ଅନୁଷ୍ଠାନ 2024ରୁ ଏଇଟା ଆରମ୍ଭ ହେଇଛି। ଠାକୁରଙ୍କ ଦୟାରୁ ଠାକୁର ନିଜେ ସେ କରିକିରି ଏତିକି ବାଟ ଆଗେଇଛନ୍ତି। ଆଉ ଆମେମାନେ ଯେତେ ଲୋକମାନେ 200, 400 ଲୋକ କି 500 ଲୋକ ଏଠି ଅଛୁ, ସମସ୍ତେ ଗାଁ ଲୋକ, ତା ସହିତ ବାହାର ଲୋକ ବି ଆସିଛନ୍ତି। ଆଉ ଠାକୁରଙ୍କ ଦୟାରୁ ବର୍ଷା ହେଉଥିଲା, ଆପଣମାନେ ଦେଖୁଥିବେ। ଠିକ୍ ରଥ ବାହାରିଲା ବେଳକୁ ବର୍ଷା କମିଗଲା। ଠାକୁରଙ୍କ ପହଣ୍ଡି ହେଲା ତ ଏକଦମ ମାନେ ଖରା ହେଲା। ତେଣୁକରି ଠାକୁରଙ୍କର ଅମାପ ଶକ୍ତି, ଠାକୁରଙ୍କ ପାଖକୁ ଆଉ କ'ଣ କହିବୁ ଆମେ? ଜଗନ୍ନାଥ ମନ୍ଦିର ବିଜୟସ୍ଥଳୀରୁ ଆରମ୍ଭ ହେଇକରି ମାଉସୀ ମା ମନ୍ଦିର, କୁସୁମା ଠାକୁରାଣୀ ବିଜୟସ୍ଥଳୀରେ ଆସିକି ରଥ ଶେଷ ହେଇଛି। ଠିକ୍ ଟାଇମ୍ରେ 4ଟାରେ ପହଣ୍ଡି ଆରମ୍ଭ ହେଇକରି, 3ଟାରେ ପହଣ୍ଡି ଆରମ୍ଭ ହେଲା, 4ଟାରେ ରଥ ଟଣା ଆରମ୍ଭ ହେଲା, 6ଟା 20ରେ ଆସି ଠାକୁର ଏଠି ଲାଗିଲେ। ହଜାର ହଜାର ଲୋକ ସମାଗମ ହେଇଛନ୍ତି। ଆମର 5 ଖଣ୍ଡ ଗାଁର ଯେତିକି ଲୋକ, ସ୍ତ୍ରୀ ଲୋକମାନେ, ସେଥିରୁ 60% ସ୍ତ୍ରୀ ଲୋକ, ତା ସହିତ ବାହାର ଲୋକ ଆସିଛନ୍ତି। ବଳଭଦ୍ର, ସୁଭଦ୍ରା ଆଜି ରଥରେ ବିଜେ କରି କଦଳା ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା, ମା କୁସୁମାବତୀ ମନ୍ଦିରରେ ଆସି ପହଞ୍ଚିଛନ୍ତି। ଏହି ସମାଗମରେ ହଜାର ହଜାର ସଂଖ୍ୟକ ଭକ୍ତ ଆସି ପହଞ୍ଚିଛନ୍ତି। ସ୍ୱଇଚ୍ଛାରେ ସେ ରଥ ଟାଣି ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଭକ୍ତଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି। ତେଣୁ ଆନନ୍ଦର ସହିତ ପ୍ରସାଦ ପାଇ ଭକ୍ତମାନେ ଘରକୁ ଯାଉଛନ୍ତି। ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ଦୀର୍ଘ 9 ଦିନ ପର୍ଯ୍ୟନ୍ତ, ବାହୁଡ଼ା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନରେ ପରିବେଷିତ ହେବ। ଭକ୍ତମାନେ ଆସିବେ, ପରିବେଷଣ ହେଉଥିବା ସାଂସ୍କୃତିକକୁ ଉପଭୋଗ କରି ଆନନ୍ଦର